ବହୁତ ଦିନ ତଳର କଥା। ଶ୍ରୀନଗର ଗାଁ ପାଖରେ ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ପଶୁ ଓ ପକ୍ଷୀ ଆନନ୍ଦରେ ରହୁଥିଲେ। ସେହି ଜଙ୍ଗଲରେ ଶେରା ସିଂହର ଶାସନ ଚାଲୁଥିଲା। ସେ ବହୁତ ହିଂସ୍ର ଥିଲା। ଜଙ୍ଗଲର ସବୁ ପଶୁମାନଙ୍କୁ ଶିକାର କରି ଖାଉଥିଲା। ସେହି ଜଙ୍ଗଲରେ 3 ସାଙ୍ଗ ରହୁଥିଲେ। ଜଣେ ଥିଲା ହୀରା, ରଙ୍ଗା ଆଉ ଚୁଟକି। 3 ଜଣଙ୍କ ମଧ୍ୟରେ ଭଲ ଘନିଷ୍ଠତା ଥିଲା। ମିଶିକି ରହୁଥିଲେ, ବୁଲୁଥିଲେ, ଜଙ୍ଗଲରେ ଘାସ ଚରୁଥିଲେ, ବହୁତ ଆନନ୍ଦରେ ଜୀବନଯାପନ କାଟୁଥିଲେ। ଦିନକର କଥା। 3 ସାଙ୍ଗ ହୀରା, ଚୁଟକି ଆଉ ରଙ୍ଗା ମିଶିକି ଜଙ୍ଗଲ ମଧ୍ୟରେ ଚରୁଥିବା ସମୟରେ ସେଇ ଶେରା ସିଂହର ନଜରରେ ପଡ଼ିଲେ। ଆରେ ୱାଃ, ଜଙ୍ଗଲରେ ଏତେ ଭଲ ଶିକାର ଅଛନ୍ତି, ମୁଁ ତ ଜାଣିନଥିଲି। ଏମାନଙ୍କୁ ଗୋଟେ ପରେ ଗୋଟେ ମୋ ଶିକାର ବନେଇବି। ଏମାନଙ୍କ ମାଂସ ଖାଇଲେ ମୋତେ ବହୁତ ଶକ୍ତି ମିଳିବ। ମୁଁ ଆହୁରି ଶକ୍ତିଶାଳୀ ହୋଇଯିବି। ଓ ଏହି ଜଙ୍ଗଲରେ ଶାସନ ଚଳେଇବି। ଏମିତି କିଛି ଦିନ ସେଇ 3 ସାଙ୍ଗକୁ ଶେରା ସିଂହ ସବୁଦିନ ପିଛା କଲା ଏବଂ ସଠିକ୍ ମଉକାକୁ ଅନେଇ ବସିଲା। ଦିନେ ସେଇ ଶେରା ସିଂହ ସେଇ 3 ସାଙ୍ଗଙ୍କ ଉପରକୁ ଆକ୍ରମଣ କରିଦେଲା। ଆକ୍ରମଣ ଭୟରେ 3 ସାଙ୍ଗ ଦୌଡ଼ିବାକୁ ଲାଗିଲେ। ସିଂହର ଭୟରେ ଏମିତି କିଛି ଦୂରକୁ ଧାଇଁ ଯିବା ପରେ ସେଇ 3 ସାଙ୍ଗ ଏକ ଜଙ୍ଗଲର ଝାଡ଼ିରେ ଛିଡ଼ା ହୋଇ ନିଶ୍ୱାସ ନେଲେ ଓ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ହେ ଭଗବାନ, ଆଜି ଆମେ ବଞ୍ଚିଗଲେ, ନହେଲେ ଯେ କ'ଣ ଏବେ ହୋଇଥାନ୍ତା। ଆରେ ଭାଇ, ଆରେ ହଁ, ଇଏ ଶେରା ସିଂହଟା ଏତେ ଖତରନାକ। ଆଜି ମୁଁ ତ ତାକୁ ଦେଖିଲି ଆଉ ଭାରି ଡର ଲାଗିଲା ରେ ତାକୁ ଦେଖି। ରଙ୍ଗା କହିଲା, ହଁ ତୁ ଠିକ୍ କହିଲୁ। ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଆଜି ଦେଖିଲି। ଆରେ ବାବରେ, କେତେ ବଡ଼ ବଡ଼ ନଖ ତାର, ଆଉ ଦାନ୍ତ ବି। ସବୁ କଥା ଶୁଣି ହୀରା କହିଲା, ଆରେ ଆମମାନଙ୍କର ଶିଙ୍ଗ ଅଛି। ଆମେମାନେ ମିଶିକି ଏଥର ସେ ମୂର୍ଖ ଶେରା ସିଂହକୁ ଆକ୍ରମଣ କରିବା। ଦେଖିବା, ସେ ଡରିଯିବ, ଆମକୁ ଡରି ପଳାଇବ। ହୀରାର ଏହି କଥା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ହୀରାର କଥାରେ ଏକମତ ହେଲେ। ଆଉ ଏକ ଦିନର କଥା। 3 ସାଙ୍ଗ ଜଙ୍ଗଲରେ ଚରୁଥିବା ସମୟରେ ଶେରା ସିଂହ ସେମାନଙ୍କ ଉପରକୁ ଆକ୍ରମଣ କରିଦେଲା। ଏଥର କିନ୍ତୁ 3 ସାଙ୍ଗ ପୂର୍ବ ପରି ଡରି ନ ଯାଇ ଶେରା ସିଂହକୁ ମୁକାବିଲା କରିବାକୁ ଲାଗିଲେ। ବିଚରା ଶେରା ସିଂହ 3 ସାଙ୍ଗଙ୍କ ମୁନିଆ ଶିଙ୍ଗରେ ବହୁତ ମାଡ଼ ଖାଇଲା, ବହୁତ ଭୁଷା ଖାଇଲା। ମାଡ଼ରେ ତାର ହାଡ଼ ସବୁ ଭାଙ୍ଗିଗଲା, ଦେହ ରକ୍ତାକ୍ତ ହୋଇଗଲା। ଜଙ୍ଗଲ ଭିତରେ ବହୁତ ସମୟ ଧରି ଛଟପଟ ହୋଇ ଶେଷରେ ଶେରା ସିଂହର ଜୀବନ ଗଲା। ଏହିସବୁ କଥା ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ସବୁ ଦେଖୁଥାନ୍ତି। ସବୁ ଦେଖି ସାରିବା ପରେ ପଶୁପକ୍ଷୀମାନେ ଏହି 3 ସାଙ୍ଗଙ୍କୁ ବହୁତ ପ୍ରଶଂସା କଲେ ଏବଂ ଜଙ୍ଗଲର ମୁଖିଆ ହିସାବରେ ଏହି 3 ସାଙ୍ଗକୁ ସବୁଦିନ ପାଇଁ ଆଖ୍ୟା ଦିଆଗଲା।
ଏହି ଗପରୁ ଗୋଟିଏ କଥା ଶିଖିବାକୁ ପାଇଲେ ସାଙ୍ଗମାନେ, ଆମେମାନେ ଯଦି ସମସ୍ତେ ମିଳିମିଶି ରହିବା ତାହେଲେ ବିପଦ ବି ହାର ମାନିବ ଆମମାନଙ୍କ ପାଖରେ।